କୁହାଯାଏ ଓଡ଼ିଶାରେ 12 ମାସରେ 13 ପର୍ବ ଆଉ ପ୍ରତ୍ୟେକ ପର୍ବର ଆନନ୍ଦକୁ ଦ୍ୱିଗୁଣିତ କରିଥାଏ ଏଥିସହ ଯୋଡ଼ି ହୋଇ ରହିଥିବା ପିଠାପଣା। ସେହିପରି ଆଜିର ଏହି ପ୍ରଥମାଷ୍ଟମୀ ସହିତ ଯୋଡ଼ି ହୋଇ ରହିଥିବା ପିଠାଟି ହେଉଛି ଏଣ୍ଡୁରି। ପ୍ରଥମେ ମାମା ଆଉ ମୁଁ ଦୁହେଁ ମିଶି ପିଠଉ ଆଉ ନଡ଼ିଆ ପୁରକୁ ହଳଦୀ ପତ୍ରରେ ମୋଡ଼ିଦେଲୁ। ତାପରେ ଗୋଟେ ପରେ ଗୋଟେ ପିଠାକୁ ଷ୍ଟିମ୍ ହେବା ପାଇଁ ମୁଁ ଇଟିଲି ଛାଞ୍ଚରେ ରଖି ଢାଙ୍କୁଣୀ ଘୋଡ଼େଇ ଦେଲି। ପ୍ରାୟ 10ରୁ 15 ମିନିଟ୍ ପରେ ରେଡ଼ି ହୋଇଯାଇଥିଲା ଆମର ଗରମା ଗରମ ପିଠା। ଏଇ ଭିତରେ ମାମା ପକେଇଲେ ବଡ଼ି ଆଉ ହେଲା ବଡ଼ି ବାହାଘର। ବଡ଼ି ବାହାଘର ପରେ ଆରମ୍ଭ ହେଲା ବଡ଼ମାନଙ୍କର ସାଜସଜ୍ଜା। ମୁଁ ଘରର ବଡ଼ ନ ହୋଇଥିଲେ ବି ଏଥର ମୋର ପ୍ରମୋସନ୍ ହୋଇଯାଇଛି ବଡ଼ ବୋହୂ ହିସାବରେ। ତେଣୁ ମୋର ବି ନୂଆ ଡ୍ରେସ୍ ସହ ସାଜସଜ୍ଜା ଟିକେ ହୋଇଛି। ଏଥର ବାପାଙ୍କୁ ସଜେଇଲେ ତାଙ୍କ ମା ଅର୍ଥାତ୍ ଆମ ଜେଜେମା ଓ ମାମା। ତାପରେ ଆରମ୍ଭ ହେଲା ପୂଜା। ଚନ୍ଦନ ସିନ୍ଦୁର ଆଉ ଫୁଲ ଦେଇ ଯଥାବିଧିରେ ବଡ଼ମାନଙ୍କର ପୂଜା ହେଲା। ପୂଜା ସରିଲା ପରେ ଆରମ୍ଭ ହେଲା ସେଇ କାମ ଯାହା ପାଇଁ ସକାଳୁ ଉଭୟ ମନ ଓ ପେଟ ଉଚ୍ଛନ୍ନ ହେଉଥିଲା, ପିଠା ଖାଇବା। ହଳଦୀ ପତ୍ରରୁ ପିଠାଗୁଡ଼ିକୁ କାଢ଼ି ଥାଳିରେ ସଜାଗଲା ଓ ଆରମ୍ଭ ହେଲା ପିଠାଖିଆ। ଖୁସିର ଦିନରେ ସମସ୍ତେ ପରସ୍ପରକୁ ପିଠା ଖୁଆଖୁଇ ହେଲେ। ସତରେ ପର୍ବପର୍ବାଣିର ମଜା ପରିବାର ସହ ହିଁ ଆସିଥାଏ। ପିଠା ଖାଇସାରି ଆମେ ବାହାରିଲୁ। ଆରେ ରହିଯାଆନ୍ତୁ, ସବୁ କ'ଣ ଏଇଠି କହିଦେବି କି? ପିଠା ଖାଇ ଆମେ କୁଆଡ଼େ ଗଲୁ ସେଇଟା ଦେଖିବା ୟା ପର ମିନି ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ବି ପିଠା ଖାଇ ପର୍ବର ମଜା ନିଅନ୍ତୁ। ଧନ୍ୟବାଦ।